ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଯାହାକୁ ନେଇ ଜୋର୍ସରେ ଚାଲିଛି ପ୍ରସ୍ତୁତି ଟାହିଆ ନିର୍ମାଣ କାମ ଜୋରସୋରେ ମଧ୍ୟ ଚାଲିଛି ଶୀଘ୍ର ପହଣ୍ଡି ଯୋଜନା ରହିଥିବାରୁ ଟାହିଆକୁ ନିର୍ଦ୍ଧାରିତ ସମୟ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି ଟାହିଆ ଲାଗିବା ପରେ ଶ୍ରୀଜୀଉ ଖୁବ୍ ସୁନ୍ଦର ଦେଖାଯାଇଥାନ୍ତି ଖାସ୍ ସେଥିପାଇଁ ଭକ୍ତି ଭାବକୁ ନେଇ ଟାହି ନିର୍ମାଣକୁ ଲାଗି ପଡ଼ିଛନ୍ତି କାରିଗର ମହାପ୍ରଭୁଙ୍କ ଲାଗି ହେଉଥିବାର ଏହି କାର୍ଯ୍ୟକୁ ଅଧିକ ଧନ୍ୟ ମନେ କରୁଛନ୍ତି ସମ୍ପୃକ୍ତ କାରିଗରମାନେ କାଲି ଯେଉଁ ବାହୁଡ଼ା ଯାତ୍ରା କରାଯିବ ସେ ବାହୁଡ଼ା ଯାତ୍ରା ପାଇଁ ଟାହା ପ୍ରଥମେ ଆମର ପାଖାପାଖି ଫିଫ୍ଟି ପରସେଣ୍ଟ ତିଆରି ସରିଲାଣି ଆଜି ତା ଦେହରେ ଫୁଲ ଯେଉଁ ରଙ୍ଗ ଯେଉଁ କଦମ ଫୁଲ ଏବଂ ଫୋଲର ଯେଉଁ ପାନପତ୍ର ସବୁ ଲାଗିଯିବ କାଲି ସକାଳେ ସେଇଠି ଯେଉଁ ରଙ୍ଗଣୀ ଫୁଲ ଏବଂ ଦୁବ ଡଣା ତୁଳସୀ ମାଳା ପଦ୍ମମାଳା ତାକୁ ଖଞ୍ଜାଯିବ ଟାହା ବହୁତ ଜୋରଦାର ମଧ୍ୟ ଚାଲିଛି କାରଣ ବହୁତ ଶୀଘ୍ର ପହଁଣ୍ଡି ହେବାର ଯୋଜନା ରଖାଯାଇଛି ସେଥିପାଇଁକି ଆମେ ସମସ୍ତ କାରିଗରମାନେ ମିଶିକି ମିଶିକି ମଧ୍ୟ ଆମେ ଜୋରଦାର ମଧ୍ୟ ଚାଲିସାର